Good morning, my dear guys. I think you are fine. You may be keeping fine. In the last class, we have discussed the life and teaching of Gautam Buddha. Today, we shall discuss about the life and teaching of Mahadev. ପ୍ରିୟ ମୋର ଛାତ୍ରଛାତ୍ରୀ, ଆଜି ଆମମାନେ ମହାବୀରଙ୍କର ଜୀବନୀ ଉପରେ ଆମେ ଆଲୋଚନା କରିବା। ମହାବୀରଙ୍କ ଜୀବନ ଏକ ରୋମାଞ୍ଚକମୟ। ସେ ଖ୍ରୀଷ୍ଟପୂର୍ବ 540 ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 540 ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପ୍ରଥମ ନାମ ଥିଲା ବର୍ଦ୍ଧମାନ। ଆଉ ପରବର୍ତ୍ତୀ ସମୟରେ ସେ ବର୍ଦ୍ଧମାନ ନାମରେ ଅଧିକ ପରିଚିତ। ଆଉ ତାଙ୍କୁ ମଧ୍ୟ ଜୀବ ଏବଂ ନିର୍ଗ୍ରନ୍ଥ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଜୀବ ଏବଂ ବା ନିର୍ଗ୍ରନ୍ଥ ବୋଲି କୁହାଯାଏ। ଆଉ ସେ ଥିଲେ ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟଙ୍କ ପୁତ୍ର, ନଟପୁତ୍ରଙ୍କର ପୁତ୍ର। ଆଉ ତାଙ୍କର ଜନ୍ମ ହୋଇଥିଲା ବିହାରର କୁନ୍ଦ ଗ୍ରାମରେ, ଆଉ ଯାହାକୁ କି ମୁଜାଫର ଜିଲ୍ଲାର ବସକୁଣ୍ଡ ସହିତ ଚିହ୍ନଟ କରାଯାଏ। କୁନ୍ଦ ଗ୍ରାମରେ ଆଉ ତାହା ବିହାର ମୁଜାଫର ଜିଲ୍ଲାର ବସକୁଣ୍ଡ ଠାରେ, ଆଧୁନିକ ବସକୁଣ୍ଡ ଠାରେ ଚିହ୍ନଟ କରାଯାଏ। ଆଉ ସେ ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ କ୍ଷତ୍ରିୟ ବଂଶର ସିଦ୍ଧାର୍ଥଙ୍କର ପୁତ୍ର ଥିଲେ। ତାଙ୍କର ପିତାଙ୍କର ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ ସିଦ୍ଧାର୍ଥଙ୍କର ପୁତ୍ର। ତାଙ୍କର ପିତାଙ୍କ ନାଁ ଥିଲା ସିଦ୍ଧାର୍ଥ, ସେ ଯିଏକି ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ। ଆଉ ମାତାଙ୍କ ନାମ ଥିଲା ତ୍ରିଶଳା, ସେ ଲିଚ୍ଛବୀ ବଂଶର ମୁଖ୍ୟ ଚେତକୀଙ୍କ ଭଗିନୀ। ମାତା ତ୍ରିଶଳା ଲିଚ୍ଛବୀ ବଂଶର ମୁଖ୍ୟ ଚେତକଙ୍କ ଭଗିନୀ। ଜୈନ ପରମ୍ପରା ବା କାହାଣୀ ଅନୁସାରେ ତ୍ରିଶଳା ଯେତେବେଳେ ତ୍ରିଶଳା ଯେତେବେଳେ ଗର୍ଭାବସ୍ଥାରେ ସେ କ'ଣ କରିଥିଲେ? ଗୋଟେ ସ୍ୱପ୍ନ ଦେଖିଥିଲେ। ଆଉ ସେ କ'ଣ ସ୍ୱପ୍ନ ଦେଖିଥିଲେ? ଯେ ଏକ ପୁତ୍ର ସନ୍ତାନ ଜନ୍ମ ହେବାର ସେ ସ୍ୱପ୍ନ ଦେଖିଥିଲେ। ଓ ସେ ଭବିଷ୍ୟତରେ ଜଣେ ଲବ୍ଧ ପ୍ରତିଷ୍ଠିତ ଗୋଟେ ନରପତି ବା ଜଣେ ବିଶିଷ୍ଟ ଧର୍ମ ପ୍ରଚାରକ ହେବ, ଏହା ତାଙ୍କର ସ୍ୱପ୍ନ ଥିଲା। ସତକୁ ସତ ଏକ ପୁତ୍ର ସନ୍ତାନଟିଏ କ'ଣ ହେଇଥିଲା? ଜନ୍ମ ହୋଇଥିଲା। ଆଉ ତାଙ୍କର ନାମ ବର୍ଦ୍ଧମାନ ବୋଲି ରଖାଯାଇଥିଲା। ସ୍ୱପ୍ନର ନିର୍ଦ୍ଦେଶ କ୍ରମେ ପିତାମାତା ସନ୍ତାନକୁ ସମସ୍ତ କିଛି ଶିକ୍ଷାର ସେମାନେ କ'ଣ କରିଥିଲେ? ବ୍ୟବସ୍ଥା କରିଦେଇଥିଲେ। ଆଉ ପୁଣି ଯେମିତି ଯୌବନ ଅବସ୍ଥାରେ ସେ ପଦାର୍ପଣ କଲେ। ଆଉ ଯୌବନ ଅବସ୍ଥାରେ ପଦାର୍ପଣ କରିବା ପରେ ଜଣେ ତାଙ୍କର ବିବାହ ଯଶୋଦା ନାମ୍ନୀ କନ୍ୟାଙ୍କ ସହିତ ବିବାହ କରାଇ ଦେଇଥିଲେ। ଆଉ ତାଙ୍କର ମଧ୍ୟ ଏକ କନ୍ୟା ସନ୍ତାନଟିଏ କ'ଣ ଜନ୍ମ ଲାଭ କରିଥିଲା, ଯାହାଙ୍କର ନାମ ଥିଲା ପ୍ରିୟଦର୍ଶିନୀ। ଯୌବନ ଅବସ୍ଥାରେ ପଦାର୍ପଣ କରିବା ପରେ ତାଙ୍କୁ କ'ଣ କରାଯାଇଥିଲା? ବିବାହ କରାଇ ଦିଆଯାଇଥିଲା ଏବଂ ତାଙ୍କର ନାମ ଥିଲା ଯଶୋଦା। ଏବଂ ବିବାହର ପରେ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜାତ ହୋଇଥିଲା, ଯାହାଙ୍କର ନାମ ପ୍ରିୟଦର୍ଶିନୀ ଥିଲା। ଆଉ ତାଙ୍କର ପ୍ରିୟଦର୍ଶିନୀଙ୍କର ଜାମାଳଙ୍କ ସହିତ କ'ଣ ହେଇଥିଲା? ବିବାହ ସମ୍ପନ୍ନ ହୋଇଥିଲା। ଏହିପରି ଭାବରେ ମହାବୀର କ'ଣ କରିଥିଲେ? ସେ ସାଂସାରିକ ଜୀବନ ସେ ବିତାଇଥିଲେ। ପିତା ମାତା, ବଡ଼ ଭାଇ ନନ୍ଦିବର୍ଦ୍ଧନ, ପତ୍ନୀ, କନ୍ୟାଙ୍କ ସହିତ ସେ 30 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ସାଂସାରିକ ଜୀବନ ସେ ପବିତ୍ର ସାଂସାରିକ ଜୀବନ ସେ ବିତାଇଥିଲେ। ମାତ୍ର ସେହି 30 ବର୍ଷ ତାଙ୍କ ପାଇଁ ଏକ ଅଭିଶପ୍ତର ବର୍ଷ ଥିଲା। କାରଣ ସେହି ବର୍ଷ ସେ କ'ଣ କରିଥିଲେ? ନିଜ ପିତାମାତାଙ୍କୁ ସେ ହରାଇଥିଲେ, ଯାହାଫଳରେ ସେ ଭାଙ୍ଗି ପଡ଼ିଯାଇଥିଲେ। ତେଣୁ ସେ କ'ଣ କରିଛନ୍ତି? ସେହି ସମୟରେ ସେ ନିଷ୍ପତ୍ତି ନେଉଛନ୍ତି, ଗୋଟିଏ ସନ୍ନ୍ୟାସୀର ଜୀବନ ଯାପନ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ସେହି ଦିନ ଠାରୁ ତାଙ୍କର ଆରମ୍ଭ ହୋଇଥିଲା ଯନ୍ତ୍ରଣା ବିଜଡ଼ିତ ଜୀବନ। ଦିନେ ପ୍ରବଳ ଶୀତରେ ସେ କ'ଣ କରିଛନ୍ତି? ହଠାତ୍ ସେ ସନ୍ନ୍ୟାସର ରୂପ ନେଇଥିଲେ। ଏହିପରି ଭାବରେ ସେ ପୂର୍ବ ଭାରତର ବିଭିନ୍ନ ସ୍ଥାନକୁ ସେ କ'ଣ କରିଛନ୍ତି? ଭ୍ରମଣ କରିଛନ୍ତି। ଇତି ଅବସରରେ ତାଙ୍କର କ'ଣ ଭ୍ରମଣ କରିବା ସମୟରେ ସେ ଉଲଗ୍ନ ହୋଇ ପୂର୍ବ ଭାରତରେ ଯେତେବେଳେ ଭ୍ରମଣ କରୁଛନ୍ତି,
ତାଙ୍କ ଶରୀରରେ କୀଟ ପତଙ୍ଗ ସରୀସୃପ ହିଂସ୍ର ସରୀସୃପ ବିଚରଣ କରୁଥିବାର ଦେଖାଯାଏ। ଆଉ ଲୋକମାନେ ତାକୁ ପାଗଳ ଆଖ୍ୟା ଦେଉଥିଲେ। ଏହା ସତ୍ୟ ମଧ୍ୟ ମହାବୀର ହସି ହସି ଏ ସବୁ ବରଣ କରିଥିଲେ। ସେ ସମ୍ପୂର୍ଣ୍ଣ ରୂପେ ନିଜର ଇନ୍ଦ୍ରିୟକୁ ସେ କଣ କରିଥିଲେ? ଦମନ କରିଥିଲେ। ଏହା ଦ୍ୱିତୀୟ ଅବସରରେ ମହାବୀର କଣ କରିଛନ୍ତି? ସେ ଗୋଶାଳ ମୁଖ ଜଣେ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସି ଯାଇଛନ୍ତି ଏବଂ ତାଙ୍କର ସଂସ୍ପର୍ଶରେ ଆସିବା ପରେ ସେ କଣ କରିଛନ୍ତି? ତାଙ୍କଠାରୁ ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ସେହି ଜ୍ଞାନରେ ସେ ସନ୍ତୁଷ୍ଟ ହେଲେ ନାହିଁ। ତାପରେ ସେ କଣ କରିଛନ୍ତି? 12 ବର୍ଷ ପର୍ଯ୍ୟନ୍ତ ସେ କଣ କରିଛନ୍ତି? ସେ ତପସ୍ୟା କରିଛନ୍ତି ଆଉ ସେ ନିଜର ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଭାବେ ସେ କଣ କରିଛନ୍ତି? ଦମନ କରିଛନ୍ତି। ଆଉ ସେଇଦିନ ଥିଲା ବୈଶାଖ ମାସର 10 ଦିନ। ପବିତ୍ର ରାଜୁପଳିକା ନଦୀ କୂଳରେ ଅବସ୍ଥିତ ପବିତ୍ର ରାଜୁପାଳିକା ନଦୀର ଅବସ୍ଥିତ ଜିରିମ୍ବିକା ଗ୍ରାମରେ ସେ କଣ କରିଛନ୍ତି? ସେ ତପସ୍ୟା କରିବା ସମୟରେ ସେ କଣ ସର୍ବଶ୍ରେଷ୍ଠ ଜ୍ଞାନ ବା କେଭଲିନ୍ ସେ ଲାଭ କରିଛନ୍ତି ବା ସର୍ବଜ୍ଞ ହେଇଛନ୍ତି। ଆଉ ସେଇଦିନ ଠାରୁ ସେ ଜିନ ବା ବିଜେତା ହୋଇଛନ୍ତି। ଆଉ ତାଙ୍କୁ ମଧ୍ୟ ନିର୍ଗ୍ରନ୍ଥ ମଧ୍ୟ କୁହାଯାଏ। ସମସ୍ତ ବନ୍ଧନରୁ ମୁକ୍ତ ମାନବ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ସେଇ ଦିନ ଠାରୁ ମହାବୀରଙ୍କର ନିଜର ବାଣୀ ପ୍ରଚାର ଆରମ୍ଭ ହେଇଥିଲା। ସେ ମଧ୍ୟ ଜଣେ ନିଜେ ଆଜୀବକ ନାମକ ମଧ୍ୟ ଗୋଟିଏ ଗୋଷ୍ଠୀ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ତାହା ଜୈନ ନାମରେ ତାହା ପରିଚିତ ହେଲା। ଆମମାନେ ଯେତେବେଳେ ଦେଖିବା ଯେ ତାପରେ ତାଙ୍କର ଆରମ୍ଭ ହେଇଥିଲା ଯେ ଧର୍ମ ପ୍ରଚାରର ବହୁଳ ଜୀବନର ବହୁଳ ଘଟଣାବଳୀ ଗୁଡ଼ିକ ତାପରେ ଆରମ୍ଭ ହୋଇଥିଲା। ଆଉ ଏହି ସମୟରେ ସେ ଯେତେବେଳେ ତାଙ୍କର ଧର୍ମ ପ୍ରଚାର କରିଛନ୍ତି, ବହୁ ସନ୍ନ୍ୟାସୀନ ହଜାର ହଜାର ସଂଖ୍ୟାରେ ଲୋକମାନେ କଣ କରିଛନ୍ତି? ତାଙ୍କର ଶିଷ୍ୟ ଶିଷ୍ୟା ହୋଇଛନ୍ତି। ଆଉ ସାଧାରଣ ଲୋକମାନଙ୍କ ପାଇଁ ତାଙ୍କର ଦ୍ୱାର ଉନ୍ମୁକ୍ତ ଥିଲା। ଆଉ ସେ ଜୈନ କଳ୍ପସୂତ୍ର ଅନୁସାରେ କୁହାଯାଏ ସେ ମହାବୀର ବର୍ଷକୁ 8 ମାସ ନିଜର ଧର୍ମବାଣୀ ପ୍ରଚାର କରିଥିଲେ। ସେ ପ୍ରଥମେ କଣ କରିଛନ୍ତି? ମଗଧ ଯାଇ ରାଜା ବିମ୍ବିସାର ଏବଂ ଅଜାତ ଶତ୍ରୁଙ୍କର ପୃଷ୍ଠପୋଷକତା ଲାଭ କରିଛନ୍ତି। ଏହା ଆମମାନଙ୍କୁ ମନେ ରଖିବାକୁ ପଡିବ। ସେ ମଧ୍ୟ ପୂର୍ବ ଭାରତର ବିଭିନ୍ନ ସ୍ଥାନକୁ ସେ କଣ କରିଛନ୍ତି? ଯାଇକି ନିଜର ଧର୍ମବାଣୀ ସେ କଣ କରିଛନ୍ତି? ପ୍ରଚାର କରିଛନ୍ତି। ଆଉ ସେ ମଧ୍ୟ ପୂର୍ବ ଭାରତର ଚମ୍ପା, ମିଥିଳା, ବୈଶାଳୀ, ରାଜଗୃହ, କୌଶମ୍ବୀ, ଅବନ୍ତୀ, ଅଙ୍ଗ, କୋଶଳ କଣ ସେ ସବୁ ପୂର୍ବ ଭାରତର ଚମ୍ପା, ମିଥିଳା, ବୈଶାଳୀ, ରାଜଗୃହ, କୌଶମ୍ବୀ, ଅବନ୍ତୀ, ଅଙ୍ଗ, କୋଶଳ ବିଭିନ୍ନ ସ୍ଥାନକୁ ସେ କଣ କରିଛନ୍ତି? ଯାତ୍ରା କରି କଣ କରିଛନ୍ତି? ନିଜର ଧର୍ମବାଣୀ ପ୍ରଚାର କରିଥିଲେ। ଦୀର୍ଘ 30 ବର୍ଷ ନିଜର ଧର୍ମବାଣୀ ପ୍ରଚାର କରିବା ପରେ ମହାବୀର ଖ୍ରୀଷ୍ଟପୂର୍ବ 468ରେ କଣ କରିଛନ୍ତି? 70 ବର୍ଷ ବୟସରେ ସେ କଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି। ଆଉ ସେ ଦକ୍ଷିଣ ବିହାରର ରାଜଗୃହ ନିକଟବର୍ତ୍ତୀ ପାଭାଠାରେ କଣ କରିଛନ୍ତି? ଇହଲୀଳା ସେ ସମ୍ଭରଣ କରିଥିଲେ। ତେଣୁ ପ୍ରିୟ ମୋର ଡିୟର ଷ୍ଟୁଡେଣ୍ଟସ୍, ଏହା ହେଉଛି ମହାବୀରଙ୍କର ଜୀବନୀ। ଆଉ ସର୍ଟକଟ୍ରେ ଅତି ଅଳ୍ପ ସମୟରେ ଏହାକୁ ବାରମ୍ବାର ଦେଖିବ ଏବଂ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବ, ମନେ ରଖିବ ମହାବୀରଙ୍କ ଜୀବନ ପଢ଼ିବା। ଆଉ ଥରେ ରିପିଟ୍ କରିବା ପାଇଁ ମୁଁ ଟିକେ କହୁଛି ଯେ ମହାବୀରଙ୍କର ଜୀବନ ଏକ ରହସ୍ୟମୟ ବା ରୋମାଞ୍ଚକମୟ। ସେ ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ନାମ ଥିଲା ବର୍ଦ୍ଧମାନ। ଆଉ ସେ ଅଧିକ ବର୍ଦ୍ଧମାନ ଭାବରେ ପରିଚିତ। ଆଉ ପରବର୍ତ୍ତୀ ସମୟରେ ସେ ହେଉଛନ୍ତି ତାଙ୍କୁ ଜୀବ ବା ନିର୍ଗ୍ରନ୍ଥ ମଧ୍ୟ କୁହାଯାଏ। ଯେ ଜ୍ଞାତିକ ଗୋଷ୍ଠୀଙ୍କର ମୁଖ୍ୟଙ୍କର ପୁତ୍ର ସେ ଥିଲେ। ଆଉ ଜନ୍ମ ତାଙ୍କର ଥିଲା କୁନ୍ଦ ଗ୍ରାମରେ, ବିହାରର ମୁଜାଫର ଜିଲ୍ଲାର ବସକୁଣ୍ଡକୁ ଚିହ୍ନଟ କରାଯାଏ। ଆଉ ଜ୍ଞାତିକ ଗୋଷ୍ଠୀଙ୍କର ମୁଖ୍ୟ ପୁତ୍ର ସେ ଥିଲେ। ଆଉ ମାତା ଥିଲେ ତ୍ରିଶଳା, ସେ ଲିଚ୍ଛବୀ ବଂଶର ମୁଖ୍ୟ ଚେତକୀଙ୍କର ଭଗିନୀ। ଜୈନ ପରମ୍ପରା କାହାଣୀ ଅନୁସାରେ ତ୍ରିଶଳା ଦିନେ ଗର୍ଭାବସ୍ଥାରେ ଏକ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର ଏକ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିବ ଏବଂ ସେ ଜଣେ
ଭବିଷ୍ୟତରେ ଲବ୍ଧ ପ୍ରତିଷ୍ଠିତ ନରପତି ହେବ କିମ୍ବା ଗୋଟେ ବିଶିଷ୍ଟ ଧର୍ମ ପ୍ରଚାରକ ହେବ ବୋଲି। କିନ୍ତୁ ସତକୁ ସତ ତାଙ୍କର ଏକ ପୁତ୍ର ସନ୍ତାନଟିଏ ଜନ୍ମ ଲାଭ ହୋଇଥିଲା ଏବଂ ତାଙ୍କର ନାମ ବର୍ଦ୍ଧମାନ ରଖାଯାଇଥିଲା। ସମ୍ପ୍ରଦାୟର ନିର୍ଦ୍ଦେଶ କ୍ରମେ ପିତାମାତା ତାଙ୍କୁ ସମସ୍ତ ଶିକ୍ଷାର ବ୍ୟବସ୍ଥା କରିଥିଲେ। ଆଉ ସେ ଶିକ୍ଷା ପାଇବା ପରେ ତାଙ୍କର ଯୌବନ ଅବସ୍ଥାରେ ପଦାର୍ପଣ କରିବା ପରେ ତାଙ୍କ ଏକ କନ୍ୟାଙ୍କ ସହିତ ମଧ୍ୟ ବିବାହ କରାଇ ଦିଆଯାଇଥିଲା ଏବଂ ତାଙ୍କର ପ୍ରିୟଦର୍ଶିନୀ ନାମକ ଏକ କନ୍ୟା ମଧ୍ୟ ସନ୍ତାନଟିଏ ଜନ୍ମ ଲାଭ କରିଥିଲା ଏବଂ ତାଙ୍କୁ ମଧ୍ୟ କଣ କରାଯାଇଥିଲା, ଜାମାଳଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। ପ୍ରିୟଦର୍ଶିନୀଙ୍କୁ ଜାମାଳଙ୍କ ସହିତ ବିବାହ କରାଇ ଦିଆଯାଇଥିଲା। ଏହିପରି ଭାବରେ ମହାବୀର 30 ବର୍ଷ ପର୍ଯ୍ୟନ୍ତ ବଡ଼ ଭାଇ ନନ୍ଦିବର୍ଦ୍ଧନ ଆଉ ପିତା ମାତା କନ୍ୟା ଏବଂ ନିଜର ପତ୍ନୀଙ୍କ ସହିତ ସେ 30 ବର୍ଷ ପବିତ୍ର ସେ କଣ କରିଥିଲେ, ପାରିବାରିକ ଜୀବନ ସେ ବିତାଇ ଥିଲେ। କିନ୍ତୁ ପରବର୍ତ୍ତୀ ସେହି 30 ବର୍ଷ ଥିଲା ତାଙ୍କ ପାଇଁ ଏକ ଅଭିଶପ୍ତର ବର୍ଷ ବୋଲି ମୁଁ କହିଛି। ଆଉ କାରଣ ସେହି ବର୍ଷ ସେ ନିଜର ପିତାମାତାଙ୍କୁ ସେ କଣ ହରାଇଥିଲେ, ଯାହାଫଳରେ ସେ ଭାଙ୍ଗି ପଡ଼ି ଯାଇଥିଲେ, ସେ ନୈରାଶ୍ୟ ହୋଇ ଯାଇଥିଲେ। ତେଣୁ ସେ କଣ କରିଥିଲେ, ଏ ସାଂସାରିକ ଜୀବନକୁ ସେ ଆଉ ବାଛି ନଥିଲେ, ବରଂ ସେ ସନ୍ନ୍ୟାସୀ ହେବେ ବୋଲି ସେ କଣ କରିଥିଲେ, ନିଷ୍ପତ୍ତି ନେଇଥିଲେ। ସେଇ ଦିନ ଠାରୁ ଆରମ୍ଭ ହୋଇଥିଲା ତାଙ୍କର ଯନ୍ତ୍ରଣା ବିଜଡ଼ିତ ଜୀବନ। ଆଉ ଦିନେ ପ୍ରବଳ ଶୀତରେ ସେ ସନ୍ନ୍ୟାସୀ ହୋଇଥିଲେ। ଆଉ ପୂର୍ବ ଭାରତରେ ମାନେ ହଠାତ୍ ସେ ଉଲଗ୍ନ ହୋଇ ସେ କଣ କରିଛନ୍ତି, ସନ୍ନ୍ୟାସୀର ରୂପ ନେଇଛନ୍ତି। ଆଉ ସେ ପୂର୍ବ ଭାରତର ବିଭିନ୍ନ ସ୍ଥାନ ସେ ଏହିପରି ଭାବରେ ସେ ଭ୍ରମଣ କରିଛନ୍ତି। ଆଉ ଭ୍ରମଣ କରିବା ସମୟରେ ଦେଖାଯାଏ ତାଙ୍କ ଶରୀରରେ ହିଂସ କୀଟ ପତଙ୍ଗ ସରୀସୃପ ଆଦି ବିଚରଣ କରୁଥିଲା। ଲୋକମାନେ ତାକୁ ପାଗଳ ଆଖ୍ୟା କରିକି କଣ କରୁଥିଲେ, ଥଟ୍ଟା ପରିହାସ କରୁଥିଲେ। ଆଉ ତାହା ତଥାପି ମହାବୀର ଏହାକୁ କଣ କରିଛନ୍ତି, ସେ ହସି ହସି ଏହା ବରଣ କରିଛନ୍ତି। ଇତିମଧ୍ୟରେ ସେ କଣ ହେଇଛନ୍ତି, ଗୋସାଳ ମୁଖଳି ଗୋସାଳ ନାମକ ଏକ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯିଏକି ତାଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ମାତ୍ର ସେ ସେଥିରେ ସନ୍ତୁଷ୍ଟ ହୋଇନଥିଲେ, ଯାହାଫଳରେ ସେ 12 ବର୍ଷ ସେ ନିଜର ଇନ୍ଦ୍ରିୟକୁ ଦମନ କରିବା ପାଇଁ କଣ କରିଛନ୍ତି, ସେ ପ୍ରବଳ ମାନେ ତପସ୍ୟା କରିଛନ୍ତି। ଆଉ ତାଙ୍କୁ 42 ବର୍ଷ ସେହି ସମୟରେ ହୋଇଥାଏ। ଆଉ ପର୍ଯ୍ୟଟନର 13 ବର୍ଷ ତାଙ୍କ ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ତାହା ଥିଲା ସେହି ବର୍ଷ ବୈଶାଖ ମାସର 13 ଦିନ ପବିତ୍ର ରାଜକୁଳ ବାଳିକା ନଦୀର ଝିମ୍ବିକା ଗ୍ରାମରେ ସେ ସର୍ବଶ୍ରେଷ୍ଠ ଜ୍ଞାନ ବା କେବଲିନ୍ ବା ସର୍ବଜ୍ଞ ହୋଇଥିଲେ। ଆଉ ସେଇଦିନ ଠାରୁ ମହାବୀରକୁ ଜୀବ ବା ସେ ବିଜେତା ବୋଲି ସେ ପ୍ରମାଣିତ ହେଇଥିଲେ ବା ତାଙ୍କୁ ଆଖ୍ୟା ଦିଆଯାଇଥିଲା। ତାଙ୍କୁ ମଧ୍ୟ ନିର୍ଗ୍ରନ୍ଥ କୁହାଯାଏ, କାହିଁକି ସେ ସମସ୍ତ ଗ୍ରନ୍ଥରୁ ମାନେ ବନ୍ଧନରୁ ମୁକ୍ତ ମାନବ ବୋଲି କୁହାଯାଏ। ତେଣୁ ତାଙ୍କୁ ନିର୍ଗ୍ରନ୍ଥ ବୋଲି କୁହାଯାଏ। ଆଉ ମହାବୀର ପରବର୍ତ୍ତୀ ସମୟରେ ସେ ଆଜୀବକ ନାମକ ମଧ୍ୟ ଗୋଟିଏ ଗୋଷ୍ଠୀ ଗଠନ କରିଥିଲେ। ଆଉ ତାଙ୍କର ପରବର୍ତ୍ତୀ ସମୟରେ ଏକ ଜୈନ ନାମରେ ମଧ୍ୟ ତାହା ପରିଚିତ ହୋଇଅଛି। ଆଉ ମହାବୀର କଣ କରିଛନ୍ତି, ଏଇ ତାଙ୍କର ପରବର୍ତ୍ତୀ ସମୟରେ ସେ ନିଜର ଧର୍ମବାଣୀ ସେ ପ୍ରଚାର କରିଛନ୍ତି। ହଜାର ହଜାର ସଂଖ୍ୟାରେ ତାଙ୍କର ସନ୍ନ୍ୟାସିନୀ ସେମାନେ କଣ କରିଛନ୍ତି, ମହାବୀରଙ୍କର ଧର୍ମବାଣୀକୁ ସେମାନେ ସହସ୍ରାଧିକ ଲୋକ ଆସିକି ସନ୍ନ୍ୟାସିନୀ ଶିଷ୍ୟା ଭୁକ୍ତ ହୋଇଛନ୍ତି। ମହାବୀର ମାନେ ଜୈନ କଳ୍ପ ସୂତ୍ର ଅନୁସାରେ ଜଣାଯାଏ ମହାବୀର ବର୍ଷକରେ 8 ମାସ ସେ କଣ କରୁଥିଲେ, ସେ ଧର୍ମବାଣୀ ପ୍ରଚାର କରୁଥିଲେ। ଆଉ ସେ ପ୍ରଥମେ ମଗଧରକୁ ଯାଇ ସେଠାରେ ରାଜା ବିମ୍ବିସାର ଅଜାତଶତ୍ରୁଙ୍କର ପୃଷ୍ଠପୋଷକତା ଲାଭ କରିଥିଲେ। ସେ ମଧ୍ୟ ପୂର୍ବ ଭାରତର ବିଭିନ୍ନ ସ୍ଥାନ ଚମ୍ପା, ମିଥିଳା, ବୈଶାଳୀ, କୌଶଳ, ଅବନ୍ତୀ ଆଦି ସ୍ଥାନକୁ ଯାତ୍ରା କରି କଣ କରିଛନ୍ତି, ନିଜର ଧର୍ମବାଣୀ ସେ କଣ କରିଛନ୍ତି, ପ୍ରଚାର କରିଥିଲେ। ଦୀର୍ଘ 30 ବର୍ଷ ନିଜର ଧର୍ମବାଣୀ ପ୍ରଚାର କରିବା ପରେ ମହାବୀର 468 ଖ୍ରୀଷ୍ଟପୂର୍ବ 468ରେ 70 ବର୍ଷ ବୟସରେ ସେ କଣ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ବିହାରର ରାଜଗୃହ ନିକଟରେ ଥିବା ପାଭା ନାମକ ସ୍ଥାନରେ ସେ କଣ କରିଛନ୍ତି, ମୃତ୍ୟୁବରଣ କରିଥିବାର ଆମେ ଜାଣିଛୁ। ତେଣୁ ମହାବୀରଙ୍କର ଜୀବନୀ ବିଷୟରେ ପିଲେ ରିପିଟ୍ କଲି, ଭଲରେ ଏ ଜୀବନୀ ପଢିବ, ମହାବୀରଙ୍କର ଜୀବନୀ ଏବଂ ବାଣୀ ଦେଖ ବୋଲି। ନେକ୍ସଟ ଭିଡିଓରେ ଆମେ ମହାବୀରଙ୍କର ବାଣୀ ଉପରେ ଆଲୋଚନା କରିବା। Dear students, this is my free channel, and if you are first time coming to my channel, please subscribe and share it and follow the channel. Okay, thank you very much.